Hello friends, welcome to my channel. Aji weekend re mama au mu Bhubaneswar gaan ku jiba pai baharichu to mu apan manku video banai ke dekhauchi ebe tike dahi bara aldam khai ki bahariba sokalu breakfast hola dahi bara aldam ethi dahi bara aldam amaro big bazar pakai roichi eita bahut famous to apan mane big bazar pakku asi ki ethi dahi bara khai paribe amo ghoro big bazar pachha pote to ame mu ethi bahut thura asi ki दही बरा आलुदम बहुत टेस्टी तो आपण माने यूनिट 3 राम मंदिर पाखक आसी बिग बाजार जोठी अछि हमरो यूनिट 3 रे से बिग बाजार फ्रंट रे गोटे गोली जाई छी काली मंदिर आडू को तो सेही गोली रे राइट साइड रे एही दुकानटी अछि तो एठी आपण आसी खाई परिवे यदि आपण माने कहिबे कमेंट देबे तो मु एठी आ गोटे स्पेशल वीडियो बनि परिबी नेक्स्ट केबे माने यही आलुदम पई गोटे आलुदम देबे पई गोटे स्पेशल वीडियो बनि के आपन मन को देखि परिबे तो प्लास्टिक दबो दही बरा खाइला परे वर्तमान मु पेट्रोल पके कार रे वर्तमान एनएच को आसी सलेनी तो एडा बे आपन ने देखु थिबे बरमुंडा क्रॉस करी की खंडगिरी पाखा पे हेलानी तो मु एंती आपन मन को रास्ता रे व्यू देखे चल थिबे तो आपन माने मु सहित माने वीडियो को देखंतु फ्रेंड्स मु आपन मन को जणे दउ छी जे मु बर्षे हला कार किनी सलेनी बट मु जते बेले कार किनीली सेत एमती वीडियो सब यूट्यूब ब्लॉगिंग करू नी कि यूट्यूब वीडियो छाड़ू नी तो एबे मु वीडियो नुआ नुआ बनाऊँगी आपण मानी तो आप देखु लाइक करूँ एंजय करूँ ये फ्लाईओवर आम चढ़ले ये फ्लाईओवर लेफ्ट साइड रे गोटे रास्ता अच्छी से रास्त जदि आम जामें बरुणी पहाड़ को जापर बरुणी गोटे भल मान पिकनिक स्पट से गोटे जदि आपण मैंने कमेंट रे कमेंट देबे कि बरुणी पहाड़ गोटे स्पेशल वीडियो बनवाई तो मुझे आपण मानी बरुणी पहाड़ गोटे स्पेशल वीडियो बनईदेवि एवं आम जमीक मुझे कहली आपण मानक बरुणी पहाड़ मानने बरुणी पहाड़ क्रॉस करूचे ये फ्लाईओवर तले ये आपड़ देखा जा जो लेफ्ट साइड जो होटेलटा ये हूँ माँ बरुणी होटेल जोटा कि मानने खावा बहुत भल मिले स्पेशली मटन बहुत भल मिले ये होटेल तो आपण मैंने जदि के बालुगाँ कि ब्रह्मपुर जा भुवनेश्वर तो यही होटेल आपण मैंने खाई जापर आपण मैंने जमीक देखु थे भ्यूटा बहुत बढ़िया आस किंतु जेहेतु कार मु निजे ड्राइविंग करी चलाऊँ तो से टाइम जी मत पॉसिबल होती वीडियो बनई पड़ी तो मुझे जाणी कार ड्राइविंग कला बेले एमती वीडियो बनवा कथा नुहे बट आपण मैंने जमी देखी पड़ते हैं मुझे कार को ये स्लो करू आपण मानक देखापी ये वीडियो बनाऊँ तो आपण मैंने मत एनकरेज करने वीडियो को लाइक करूँ चैनल को सब्सक्राइब करूँ अधिक रु अधिक वीडियो को शेयर करूँ बर्तमान आपण मन को रोड रे गोटे लुहार गेट टाइप देखा मिली जोटा आम क्रॉस कले ये आम कैमेरा लगी तो ये जदि आम गाड़ी तो स्पीड मानने जीक स्पीड लिमिटेड स्पीड भितर न रही अधिक स्पीड रे गाड़ी चलेबा तो ये कैमेरा आम गाड़ी नंबर कैप्चर करके आमको फाइन फाइन कर जोटा कि आम घरे आसिक लेटर आसिक पहुँच कि आप हाई स्पीड रे गाड़ी चलाते तो आपको फाइन भरवाप पड़ो तो यही सब जगह गुड़ा आमको देखिक गाड़ी को स्लो करके चल पड़ो
ଟୋଲ୍ ଗେଟ୍ ରହିଛି, ତ ଆପଣମାନଙ୍କୁ ଭିଡ଼ିଓରେ ଦେଖାଯାଉଥିବ କି ଏଇଠି ଟୋଲ୍ ଗେଟ୍ ଆସିଲାଣି, ତ ଏଇ ଟୋଲ୍ ଗେଟ୍ରେ ଆମକୁ ଟୋଲ୍ ଗେଟ୍ ଫି ଦେଇକି ଯିବାକୁ ପଡ଼ିବ। ଯେହେତୁ ମୋ ଗାଡ଼ିରେ ଫାଷ୍ଟଟ୍ୟାଗ୍ ଟ୍ୟାଗ୍ ଅଛି, ତ ଏଇଟା ଅଟୋମେଟିକାଲି ମୋର ପ୍ରାଇସ୍ ମାଇନସ୍ ହୋଇଯିବ। ବର୍ତ୍ତମାନ ଆମେମାନେ ଟୋଲ୍ ଗେଟ୍ କ୍ରସ୍ କରିସାରିଲେଣି। ଟୋଲ୍ ଗେଟ୍ କ୍ରସ୍ କରିବା ପରେ ମଧ୍ୟ ଆମକୁ ଆହୁରି 1 ଆୱର୍ ଗାଡ଼ିକୁ ଡ୍ରାଇଭିଂ କରିକି ଯିବାକୁ ପଡ଼ିବ ବାଲୁଗା ପାଇଁ। ବାଲୁଗାରୁ ପୁଣି ଗୋଟେ 7-8 କିଲୋମିଟର ଭିତରକୁ ଗଲେ ଆମ ଗାଁ ଆସିବ, ଯାହା ନାଁ ହେଲା ଏକଡ଼ାଳିଆ। ତ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ଆମ ଗାଁକୁ ଗଲା ଯାଏଁ ରାସ୍ତାର ଭ୍ୟୁ ଦେଖେଇ ଦେଖେଇ ଚାଲିବି, କେମିତି ଆପଣମାନେ ବାଲୁଗାଁ ଆସିବେ, କେମିତି ଆପଣମାନେ ଏକଡ଼ାଳିଆ ଗାଁକୁ ଆସିବେ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ରାସ୍ତାର ଭ୍ୟୁ, ରାସ୍ତାର ଉଭୟ ପାର୍ଶ୍ୱରେ ସବୁଜ ପାହାଡ଼ ଦେଖାଯାଉଥିବ ଆପଣମାନଙ୍କୁ, ଦେଖିବାକୁ ବହୁତ ବଢ଼ିଆ ଲାଗୁଛି। ଜଣା ନାହିଁ କ୍ୟାମେରାରେ କେମିତି ଆସିବ, ମୁଁ ନିଜେ କାର୍ ଡ୍ରାଇଭିଂ କରୁଛି ପ୍ଲସ୍ ଆପଣଙ୍କୁ ଦେଖାଉଛି ଭିଡ଼ିଓ କରିକି। ତ ଏବେ ଆମେ ଜଙ୍କିଆ ପହଞ୍ଚିଗଲେଣି, ଖୋର୍ଦ୍ଧାର ଜଙ୍କିଆ, ଯେମିତି ଆପଣଙ୍କୁ ସାଇନ୍ ବୋର୍ଡ଼ ଦେଖାଯାଉଥିବ ରାଇଟ୍ ସାଇଡ଼୍ରେ। ତ ଆପଣମାନେ ଏଇଠୁ ରାଇଟ୍ ସାଇଡ଼୍ରେ ଫ୍ଲାଏଓଭର୍ ତଳେ ଗଲେ ଆପଣ ଜଙ୍କିଆ ଯାଇ ମାନେ ଯେଉଁ ରଣପୁର ନୟାଗଡ଼ ଏଇ ରାସ୍ତାରେ ଦେଇ ଯାଇପାରିବେ। ତ ଆମେ ଏବେ ଜଙ୍କିଆ କ୍ରସ୍ କଲେ, ଫ୍ରେଣ୍ଡସ୍ ମୁଁ ଡ୍ରାଇଭିଂ କରିବା ସହିତ ଭିଡ଼ିଓ ବି ବନାଉଛି ଆପଣମାନଙ୍କୁ ଦେଖିବା ପାଇଁ, ବଟ୍ ମାମା ତାର ଭଣିଷ ତ ଗପିବାରେ ବ୍ୟସ୍ତ। ବର୍ତ୍ତମାନ ଆପଣମାନେ ମୋ ମାମାର ଅରିଜିନାଲ୍ ଭଏସ୍ର ସାଉଣ୍ଡ ଶୁଣିଲେ, ସେ ତାର ଭଉଣୀ ସହିତ ଫୋନ୍ରେ ଗପିବାରେ ବ୍ୟସ୍ତ, ତାର ଟାଇମ୍ ପାସ୍ ଚଲେଇଛି। ମୁଁ ମୋର ଗାଡ଼ି ଡ୍ରାଇଭ୍ କରୁଛି ଆଉ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ଆମେ ଆସି ନାଚୁଣୀରେ ପହଞ୍ଚି ସାରିଲେଣି। ଏଇ ଯେଉଁ ଫ୍ଲାଏଓଭର ଆପଣମାନେ ଦେଖୁଛନ୍ତି, ଏଇ ଫ୍ଲାଏଓଭରର ଲେଫ୍ଟ ସାଇଡ଼୍ରେ ତଳେ ଗୋଟେ ରୋଡ଼୍ ଯାଇଛି, ସେଇ ରୋଡ଼୍ରେ ଆପଣ ବାଁ ପଟେ ଗଲେ ନାଚୁଣୀ ଆସିବ। ଫ୍ଲାଏଓଭରରୁ ଦେଖନ୍ତୁ ସାଇନ୍ ବୋର୍ଡ଼ ଟିକେ ଟିକେ ଦେଖାଯାଉଛି, ଯେଉଁଠିକି ଲେଫ୍ଟ ସାଇଡ଼୍କୁ ଆରମାରେ ଦିଆହେଇଛି ନାଚୁଣୀ ଲେଖାହେଇଛି। ତ ଆମେ ବର୍ତ୍ତମାନ ନାଚୁଣୀ କ୍ରସ୍ କଲେ, ନାଚୁଣୀରୁ ବାଲୁଗାଁ ଆଉ ମାତ୍ର 40-45 ମିନିଟର ରାସ୍ତା। ଫ୍ରେଣ୍ଡସ୍, ଏବେ ଆମେ ବାଲୁଗାଁ ପାଖାପାଖି ପହଞ୍ଚି ସାରିଲେଣି। ଏଇଠୁ ବାଲୁଗାଁ ଆଉ 10-11 କିଲୋମିଟର ରାସ୍ତା। ତ ଏଇ ରାସ୍ତାରେ ଆପଣ ଗଲାବେଳେ ଦେଖନ୍ତୁ ସାଇନ୍ ବୋର୍ଡ଼ ଲେଖାହେଇଛି ବାଲୁଗାଁ ଲେଫ୍ଟ ସାଇଡ଼୍କୁ ଆରମାର୍କ ଦିଆହେଇଛି, 10 କିଲୋମିଟର ଅଛି ବୋଲି ଲେଖା ଅଛି। ତ ଏଇ ଯେଉଁ ରାସ୍ତାରେ ଯଦି ଆପଣ ଯିବେ, ଏଇଟା ହେଲା ବାଲୁଗାଁର ପୁରୁଣା ରାସ୍ତା।
ମାନେ ଏଇ ଯେଉଁ ବାଇପାସ୍ ରୋଡ୍ ଯେଉଁ NH ରୋଡ଼ରେ ଆମେ ଯାଉଛେ, ଏଇ ରୋଡ଼ରେ ନ ଯାଇକି ଯଦି ଆମେ ଏଇ ଯେଉଁ ଆରମାର ଦିଆହେଇଛି ରାସ୍ତା ଯିବା, ତ ଏଇ ରାସ୍ତାରେ ବି ଆପଣମାନେ ବାଲୁଗାଁ ଯାଇପାରିବେ। ଦେଖନ୍ତୁ, ତ ଏଇ ରାସ୍ତାରେ ଆମେ ନ ଯାଇକି ଏବେ ଆମେ ନୂଆ ରାସ୍ତାରେ ଯାଉଛେ, ଯେଉଁଟାକି ଏବେ ନୂଆ ବନିଛି NH-ଟା। ତ ଏଇ ରାସ୍ତାରେ ପୁଣି ଆଗକୁ ଗଲାବେଳେ ପୁଣି ଗୋଟେ ସାଇନବୋର୍ଡ଼ ଆସିବ ଆଗକୁ, ଯେଉଁଠି ଲେଖା ହେଇଥିବ ବାଲୁଗାଁ ଆଉ ବାଣପୁର। ବର୍ତ୍ତମାନ ଆମେ ଗାଡ଼ିକୁ ଟିକେ ସାଇଡ଼ରେ ଲଗେଇକି ରେଷ୍ଟ ନେଇଛୁ, ଟିକେ 5-10 ମିନିଟ୍ ୱେଟ୍ କରିବୁ। ୱେଟ୍ କଲା ପରେ ପୁଣି ଘରକୁ ଯିବୁ। ଏଇଠି ଟିକେ ୱେଟ୍ କଲା ପରେ ଗାଡ଼ି ବି ଟିକେ ଥଣ୍ଡା ହେଇଯିବ। ଆଉ ଏଇଠୁ ଆଉ ମାତ୍ର 10-15 ମିନିଟ୍ର ରାସ୍ତା, ତ ଆମେ ଡାଇରେକ୍ଟ ଯାଇ ଏବେ ଘରେ ପହଞ୍ଚୁ। ଆପଣମାନେ ଦେଖିପାରୁଥିବେ ମୋ ଗାଡ଼ି ବର୍ତ୍ତମାନ 19 କିଲୋମିଟର୍/ଲିଟର୍ ଆଭରେଜ୍ ଶୋ କରୁଛି। ଟାଇମ୍ ହେଇଗଲାଣି ପାଖାପାଖି 11:30। ମାମାର ମୋର ରେଷ୍ଟ ନେଇକି ଟିକେ ପାଣି ପିଇଲୁ, ତାପରେ ଏବେ ପୁଣି ଗାଡ଼ି ଡ୍ରାଇଭ୍ କରିବା, ଆଉ 10-15 ମିନିଟ୍ରେ ଗାଁରେ ପହଞ୍ଚିବା। ଏବେ ଦେଖନ୍ତୁ ଲେଫ୍ଟ ସାଇଡ଼୍ରେ ସାଇନବୋର୍ଡ଼ ଲେଖା ଅଛି, ତ ଏଇଠୁ ଏଇ ଯେଉଁ ଫ୍ଲାଏଓଭର୍ ଅଛି, ଏଇଠୁ ଆପଣମାନେ ଲେଫ୍ଟ ସାଇଡ଼୍କୁ ଗଲେ ଆପଣମାନେ ଯିବେ ବାଲୁଗାଁ, ଆଉ ଫ୍ଲାଏଓଭର୍ରୁ ରାଇଟ୍ ସାଇଡ଼୍କୁ ଗଲେ ଆପଣମାନେ ଯିବେ ବାଣପୁର। ଆମ ଗାଁ ହେଉଛି ଏକଡ଼ାଳିଆ, ବାଣପୁର ବ୍ଲକ୍, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଅନ୍ତର୍ଭୁକ୍ତ। ତ ଆମେ ବାଲୁଗାଁ ଏବେ ଆସିଯାଇଛେ, ବର୍ତ୍ତମାନ ଆମେ ବାଣପୁର ଯିବା। ଏଇଠି ବି ଆଉ ଗୋଟେ ମଝିରେ ସାଇନବୋର୍ଡ଼ ଦେଖାଯାଉଥିବ ଆପଣଙ୍କୁ, ଏଇଠି ବି ଲେଖା ଅଛି। ତ ଏଇ ରୋଡ଼୍ରେ ଆପଣମାନେ ଦେଖନ୍ତୁ, ଏଇ ରୋଡ଼୍ରେ ଲେଫ୍ଟ ସାଇଡ଼୍ ଆମେ ଯିବା। ଲେଫ୍ଟ ସାଇଡ଼୍ ଗଲା ପରେ ଫ୍ଲାଏଓଭର୍ ତଳେ, ଯଦି ଆପଣ ଫ୍ଲାଏଓଭର୍ରୁ ଲେଫ୍ଟ ସାଇଡ଼୍ ଯାଉଛନ୍ତି, ତ ଆପଣ ଯିବେ ବାଲୁଗାଁ। ଆଉ ଫ୍ଲାଏଓଭର୍ରୁ ତଳେ କ୍ରସ୍ କରିକି ରାଇଟ୍ ସାଇଡ଼୍ ଯାଉଛନ୍ତି, ତ ଆପଣମାନେ ଯିବେ ବାଣପୁର। ଏଇ ଫ୍ଲାଏଓଭର୍ ରାସ୍ତାରେ ଲେଫ୍ଟ ସାଇଡ଼୍ରେ ଗଲାବେଳେ ଆଉ ଗୋଟେ ସାଇନବୋର୍ଡ଼ ତଳେ ଲେଖା ଅଛି, ମାନେ ତ ଆପଣମାନେ ସେଇ ସାଇନବୋର୍ଡ଼ ଦେଖିଲା ପରେ କନଫର୍ମ ହୋଇଯିବେ। ତ ଏଥିରେ ରାସ୍ତା ପାଇଁ ଆଉ କନଫ୍ୟୁଜ୍ ହେବାର କିଛି ନାହିଁ। ଏଇ ଦେଖନ୍ତୁ ଆଉ ଗୋଟେ ସାଇନବୋର୍ଡ଼ କ୍ରସ୍ କଲା ପରେ ଆମେ ରାଇଟ୍ ସାଇଡ଼୍ ବୁଲିଲେ, ରାଇଟ୍ ସାଇଡ଼୍ ବୁଲିଲା ପରେ ଆମେ ଏବେ ବାଣପୁର ଯିବା। ତ ବାଣପୁର ଯିବା ପାଇଁ ଏଠି ଦେଖନ୍ତୁ ଆଉ ଗୋଟେ ଗେଟ୍ ଲାଗିଛି, ମା ଭଗବତୀ ମନ୍ଦିର ବାଣପୁରକୁ ରାସ୍ତା। ତ ଏଇ ରାସ୍ତାରେ ଆପଣମାନେ ବାଣପୁର ଯାଇପାରିବେ। ଯଦି ଆପଣମାନେ ମୋତେ କମେଣ୍ଟରେ କହିବେ, ତ ମୁଁ ଆପଣମାନଙ୍କୁ ସ୍ପେଶାଲି ବାଣପୁର ମା ଭଗବତୀ ମନ୍ଦିରର ଗୋଟେ ସ୍ପେଶାଲ ଭିଡ଼ିଓ ବନେଇକି ଆପଣମାନଙ୍କୁ ମୋ ଚ୍ୟାନେଲରେ ଛାଡ଼ିବି। ଏଇ ଯେଉଁ ରାସ୍ତା ଦେଖୁଛନ୍ତି, ଏଇ ରାସ୍ତା ଆପଣ ଯେତେବେଳେ ବାଣପୁରରୁ ପୁଣି ଭୁବନେଶ୍ୱର ଯିବେ, ତ ସେଇ ରାସ୍ତାରେ ଆପଣମାନଙ୍କୁ ଯିବାକୁ ପଡ଼ିବ। ସେଇ ରାସ୍ତାରେ ପୁଣି NH-କୁ ଉଠି ଯିବା। ଏବେ ଦେଖନ୍ତୁ ଏଠି ଆମେ ଆସି ପହଞ୍ଚିଲେଣି ବାଣପୁର ଟାଉନ୍ରେ। ତ ଏଠି ଲେଖା ଅଛି ସିଧା ଗଲେ ମା ଭଗବତୀ ମନ୍ଦିର, ଆଉ ବାଁ ପଟେ ପ୍ରତାପକୁ ରାସ୍ତା। ବାଁ ପଟେ ଯେଉଁ ପ୍ରତାପକୁ ରାସ୍ତା ଲେଖା ଅଛି, ସେଇ ରାସ୍ତାରେ ଗଲେ ଆମେ ଆମ ଗାଁକୁ ଯିବା। ଯେମିତି ମୁଁ ଗାଁ ନାଁ କହିଥିଲି, ଆଉ ଥରେ କହିଦେଉଛି, ଆମ ଗାଁ ନାଁ ହେଲା ଏକଡ଼ାଳିଆ। ତ ଏଇ ରାସ୍ତାରେ ଆମେ ବାଁକୁ ବୁଲିବା। ଯେହେତୁ ମୁଁ ନିଜେ ଡ୍ରାଇଭ୍ କରୁଛି ଆଉ ନିଜେ ଭିଡ଼ିଓ ବନାଉଛି, ତ ଭିଡ଼ିଓ ଟିକିଏ ମାନେ ଷ୍ଟାବୁଲ୍ ଆସିନି, ଷ୍ଟେବୁଲ୍ ଭିଡ଼ିଓ ହେଇନି, ଆଉ କାର୍ର ଡ୍ୟାସ୍ବୋର୍ଡ଼ ମଧ୍ୟ ଦେଖାଯାଉଛି, ତ ସେଥିପାଇଁ ସରି। ଯେମିତିକି ସାଇନବୋର୍ଡ଼ରେ ଲେଖା ଅଛି, ଏଇ ଯେଉଁ ରାସ୍ତା ଅଛି, ଏଇ ରାସ୍ତାରୁ ବାଁକୁ ବୁଲିଲେ ଆମ ଗାଁ ଏକଡ଼ାଳି ଆସିବ, କୁମାରଙ୍କ ଶାସନ ଆସିବ।
ବର୍ତ୍ତମାନ ଆମେ ଆସି ଗାଁର ଷ୍ଟାର୍ଟିଂ ବା ଯେଉଁଠୁ ଗାଁ ଆମର ଆରମ୍ଭ ହେଉଛି ଆସି ପହଞ୍ଚିଗଲେଣି। ଏଇ ରାସ୍ତାରୁ ଲେଫ୍ଟ ସାଇଡ୍ ଗଲେ ଆମ ଗାଁ ଆସିବ, ରାଇଟ୍ ସାଇଡ୍ ଗଲେ କୁମାରାଙ୍କ ଶାସନ। ଯେମିତି ସାଇନ୍ ବୋର୍ଡ଼ରେ ଆପଣମାନେ ଦେଖିଥିଲେ, ଏଇ ରାଇଟ୍ ସାଇଡ୍ ଗଲେ କୁମାରାଙ୍କ ଶାସନ, ଲେଫ୍ଟ ସାଇଡ୍ ଗଲେ ଆମ ଗାଁ। ତ ଚାଲନ୍ତୁ ବର୍ତ୍ତମାନ ଆମ ଗାଁକୁ ଯିବା। ଏବେ ଆମେ ଆସି ଆମ ଘର ପାଖରେ ପହଞ୍ଚିଗଲେ। ଏଇଟା ଆମ ଘର, ରାଇଟ୍ ସାଇଡ଼୍ରେ ଦେଖାଯାଉଥିବ ହ୍ୱାଇଟ୍ ମାର୍ବଲ ଆଉ ମାନେ ଟାଇଲ୍ ଲାଗିଛି, ଫ୍ରଣ୍ଟ ଟାଇଲ୍ ୱାଲ୍ ଟାଇଲ୍ ଲାଗିଛି। ତ ଏଇଟା ଆମ ଘର, ଏଇଟା ଆମ ଘର କାମ ଚାଲିଛି। ଏଇଟା ନୂଆ ଗେଟ୍ ଲାଗିଛି ଆମ କାର୍ ପାର୍କିଂ ପାଇଁ। ଆଉ ସାଇଡ଼୍ରେ ମୋ ବଡ଼ବାପାଙ୍କ ଘର, ଏଇଟା ତାଙ୍କ ଘର କାମ ଷ୍ଟାର୍ଟ ହେବ, ମାନେ ଛାତ ପଡ଼ିଛି, କାମ ବାକି ଅଛି, ଚାଲିଛି। ଆଉ ଏଇଠି ଗୋଟେ ଛୋଟ ଗେଟ୍ ଅଛି, ମାନେ ଲୋକମାନେ ବା ବାଇକ୍ ସ୍କୁଟି ଯିବା ପାଇଁ। ଆଉ ଏଇଟା ବଡ଼ ଗେଟ୍, ଏ ବଡ଼ ଗେଟ୍ରେ ମୁଁ କାର୍ ପାର୍କିଂ କରିସାରିଲିଣି ବର୍ତ୍ତମାନ। ଏବେ ମୁଁ ଆସି ପହଞ୍ଚିଯାଇଛି ଆମ ଗାଁ ଘରେ। ତ ଗାଁ ଘରକୁ ଏବେ ଯିବା, ମାମା ଅଲରେଡ଼ି ଓହ୍ଲେଇକି ଗଲାଣି ହେରି ଭିତରକୁ। ମୁଁ ଏବେ ଗାଁ ଘରକୁ ଯିବି। ଗାଁ ଘର ଆମର କାମ ଚାଲିଥିଲା, ଏବେ ବି ପୁରା କମ୍ପ୍ଲିଟ୍ ହେଇନି। କମ୍ପ୍ଲିଟ୍ ହେଲା ପରେ ମୁଁ ଆପଣଙ୍କୁ ଆମ ଗାଁ ଘରର ଗୋଟେ ଭିଡ଼ିଓ ବନେଇକି ଦେଖେଇବି।